टाइम केते हेलाणी 2:45 जदि लॉन्च कर एते लेट करे मु तो सही को राति रे शांति रे खाई दम शांति रे रात्रि कोडी टाइम हो जे छुआ 8:30 दुकान घंटा तो खाई कर घंटे भीतर हो रात्रि दिन कौन असुविधा घंटे भीतर खाना ଜାଗା ପାଇଁ ବସିବା ପାଇଁ କାହିଁକି ଭିଡ଼ କଲା ଖାଇବା ଭଲ ଅଛି ବୋଲି ବହୁତ ଭିଡ଼ ଆମର ଆସିଗଲା ଖାଇବା ମୋର ଛତୁ ପତ୍ର ପୋଡ଼ା ଭାତ ଆଉ ତାଙ୍କର କ'ଣ ଏ ମୋର ଜମା ହାତ ମାର ନା ଥାଉ ନଥାଉ ମୁଁ ଖାଇଦେବି ମୋର ଗରମ ଦରକାର ନାହିଁ ଥଣ୍ଡା ଦରକାର ଚାଖଣା ଲେମ୍ବୁ ଲଙ୍କା ଆସିବ ଆହୁରି ଆମ୍ବୁଲ ଚୋଖା ହବା ତାପରେ ଆଳୁ ସାଲାଡ କେତେ ପ୍ରକାର ଆଇଟମ୍ ତ ଫେଭରାଇଟ୍ ଆମ୍ବୁଲ ଦେଖି ମୋ ପାଟିରେ ନାଳ ବାହାରୁଛି ଏଇଟା ଆହୁରି ଗୋଟେ ତରକାରୀ ଏଇଟା କାଙ୍କଡ଼ ଏତେ ସାରା ଖାଇବା ଭେଜ୍ରେ ଭେଜ୍ ଯେଉଁମାନେ ଖାଇବେ ଖାଇଦେଲେ ରୁହନ୍ତି ଭାଇ ଭେଜ୍ରେ ଏତେ ସାରା ଆଇଟମ୍ ଦେଖନ୍ତୁ ତାପରେ ମୋର ଛତୁ ପୋଡ଼ା ଅନବକ୍ସିଂ ହେଇଯାଇଛି ଓ ମାଇ ଗଡ୍ ଗରମ ଖାଇବ ଆଇଁଷରେ କ'ଣ ତମର ଅଛି ବେଶୀ କିଛି ଆଇଁଷରେ ନାହିଁ ନନଭେଜ୍ରେ ଏତେ ଭେରାଇଟି ନାହିଁ ଦେଖନ୍ତୁ ଭେଜ୍ ଯେଉଁମାନେ ଖାଇବେ ଭେଜ୍ ଖାଇଲେ ଦେଖନ୍ତୁ କେତେ ବେନିଫିଟ୍ ଭେଜ୍ ବାଲା ସବୁଠୁ ଫେଭରାଇଟ୍ ହେଲା ଦେଖନ୍ତୁ ଏଇଟା ଭେଜ୍ ବାଲାଙ୍କର କେତେ ବେନିଫିଟ୍ ଯିଏ ବନେ ଭେଜ୍ ଖାଉଛନ୍ତି ଆଉ ନନଭେଜ୍ ବାଲାଙ୍କର କିଛି ବେନିଫିଟ୍ ନାହିଁ ଖାଲି ନନଭେଜ୍ ବେସର ପୋଡ଼ାରେ ବହୁତ ଟେଷ୍ଟି ଆଉ ଆମ୍ବୁଲ ମାଛଟା କେମିତି ହେଇଛି ଏବେ ମୁଁ ଶାନ୍ତିରେ ଖାଇବି ଏବେ ଫୋନ୍ ରଖିଲି ଭାଇ ମୋତେ ଶାନ୍ତିରେ ଖାଇବାର ଅଛି କେତେ ସୁନ୍ଦର